Hello, welcome to all. ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି, ସମସ୍ତେ ଜାଣିଛନ୍ତି, 14 ଜୁନ୍ 2022 ତାରିଖ ଏବଂ ପ୍ରଥମ ରଜ ମଧ୍ୟ ଅଛି। ତ ଏଇ 14 ଜୁନ୍ 2022 ତାରିଖକୁ ଆମେ କହିପାରିବା ବିଶ୍ୱ ରକ୍ତଦାତା ଦିବସ। ରକ୍ତଦାତା ମାନେ ୱାର୍ଲଡ଼ ବ୍ଲଡ଼ ଡୋନର ଡେ। ରକ୍ତ ଦେବାର ଦିଅନ୍ତି, ତାକୁ ଦିବସ କୁହାଯାଏ। ତ ଏଇ ଜୀବନ ରକ୍ଷାକାରୀ ରକ୍ତ ଯୋଗାଣ ପାଇଁକା ଆମ ସରକାରଙ୍କ ପ୍ରତିବଦ୍ଧତା ଅଛି। ସବୁଠି କ୍ୟାମ୍ପ ପଡ଼ୁଛି ଗଭର୍ଣ୍ଣମେଣ୍ଟ, ଆପଣ ବୁଝିପାରିବେ, ଗଭର୍ଣ୍ଣମେଣ୍ଟ ଯେଉଁଠି ବ୍ଲଡ଼ ଆପଣ ଡୋନେଟ୍ କରୁଛନ୍ତି ବା ଆଣୁଛନ୍ତି, ବହୁତ ଜାଗାରେ ରକ୍ତଦାନ ସଂଗ୍ରହ କରାଯାଉଛି, ଦାନ କରାଯାଉଛି। ଠିକ୍ ଅଛି। ତ ସ୍ୱେଚ୍ଛାଗତ ଭାବେ ରକ୍ତଦାନ କରନ୍ତୁ, ଅମୂଲ୍ୟ ମାନବ ଜୀବନ ରକ୍ଷା କରନ୍ତୁ। ତ ଏଥିପାଇଁ ଅଛି ଆପଣ କିଛି ବ୍ଲଡ଼ ଡୋନେସନ୍ ଡେ ବିଷୟରେ କିଛି ଆମେ ଜାଣିବା। ରକ୍ତ ଦିବସ, ମୁଁ ମଧ୍ୟ ଗତ ମାସରେ ଦେଇଥିଲି ଜଣକୁ ବ୍ଲଡ଼, ଜଣକୁ ଦରକାର ଥିଲା। ଠିକ୍ ଅଛି। ଆଚ୍ଛା, ଆପଣ ଯଦି ନିଜ ଆଡ଼ୁ କୌଣସି ଦେବାକୁ ବ୍ଲଡ଼ ଚାହୁଁଛନ୍ତି, କୌଣସି କ୍ୟାମ୍ପରେ ହେଉ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ହେଉ, ଦେଇପାରିବେ। ଯେଉଁଠି ବ୍ଲଡ଼ ଦିଆଯାଉଛି, ସେଠି ଆପଣ ଦେଇପାରିବେ। କଣ୍ଟାକ୍ଟ କରିକି ଦେଲେ ଆପଣଙ୍କୁ ସୁବିଧା କ'ଣ? ଆପଣ କୌଣସି ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଯଦି ବ୍ଲଡ଼ ଦରକାର ହୁଏ, ଆପଣଙ୍କୁ ଆଉ ବ୍ଲଡ଼ ଦେଇକି ବ୍ଲଡ଼ ଆଣିବା ପାଇଁ ପଡ଼ିବନି। ମାନେ ମନେକର, ସପୋଜ୍ ମୁଁ ଜଣକୁ ବ୍ଲଡ଼ ଦେବି, କିଛି ମୋର ଦରକାର ନାହିଁ, ଖାଲି ଦେଇଦେଇ ପଳେଇବି। ତାମାନେ ମୋର ଗୋଟିଏ ୟୁନିଟ୍ ବ୍ଲଡ଼ ମୁଁ ଦେଲି, ଗୋଟିଏ ୟୁନିଟ୍ ମୋ ପାଇଁ ଷ୍ଟୋର୍ ହେଇକି ରହିଲା। ଫ୍ୟୁଚର୍ ମୋତେ ଆଉ ଅଲଗା ଡୋନର୍ କେହି ଦେବାକୁ ପଡ଼ିବ ନାହିଁ। ମୁଁ ଆଗରୁ ତ ଅଲରେଡ଼ି ଦେଇଦେଇଛି, ତ ମୋତେ ମୋ ପାଇଁ ଗୋଟେ ଆଭେଲେବଲ୍ ରହିଲା। କିନ୍ତୁ ଯେଉଁମାନେ ବ୍ଲଡ଼ ଆଣନ୍ତି, ସେମାନେ ଡୋନର୍ ଦେଇକି ଆଣନ୍ତି, ହେଲା। ସପୋଜ୍ ମୋ ଦେହ ଖରାପ ଅଛି, ମୋତେ ବ୍ଲଡ଼ ଲାଗିବ, ଆମ ଘର ଲୋକ କିଏ ରକ୍ତ ଗୋଟେ ଦେଲେ ସେ ଆଣିବେ। କିନ୍ତୁ ମୁଁ ଯଦି ଆଗରୁ ଦେଇଥିବି, ତାହେଲେ ମୋ ପାଇଁ ଷ୍ଟକ୍ ହେଇକି ରହିଲା, ସାର୍ଟିଫିକେଟ୍ ମଧ୍ୟ ମିଳିବ। ତେଣୁ ଏସବୁ ଜିନିଷ ଅଛି। ଆଉ କିଛି ଆମେ ଜାଣିବା, ନେକ୍ସଟ ଜାଣିବା। ଦେଖନ୍ତୁ, ଆମର ସରକାରରେ ବହୁତ କିଛି ବ୍ଲଡ଼ ଷ୍ଟୋର୍ କରି ରଖାଯାଉଛି। ଠିକ୍ ଅଛି। 55ଟି ସରକାରୀ ରକ୍ତ ଯୋଗାଣ କେନ୍ଦ୍ର ସହ ସମୁଦାୟ 85ଟି ରକ୍ତ ଯୋଗାଣ କେନ୍ଦ୍ର ଆମ ରାଜ୍ୟରେ କାର୍ଯ୍ୟ କରୁଛି। 55ଟି ସରକାରୀ ସହିତ ସମୁଦାୟ 85ଟି ରକ୍ତ ଯୋଗାଣ କେନ୍ଦ୍ର ଆମ ରାଜ୍ୟରେ କାର୍ଯ୍ୟ କରୁଛି। 24ଟି ରକ୍ତ ପୃଥକୀକରଣ ୟୁନିଟ୍ ଆମ ରାଜ୍ୟରେ କାର୍ଯ୍ୟକ୍ରମ ଅଛି। କେତୋଟି? 24ଟି। ଆଉ 11ଟି ରକ୍ତ ଯୋଗାଣ କେନ୍ଦ୍ର ଏନ୍ I T testing ସୁବିଧା କରାଯାଇଛି। ଏନ୍ I T ଟେଷ୍ଟିଂର ସୁବିଧା କରାଯାଇଛି। ଠିକ୍ ଅଛି। ଆଚ୍ଛା, କୋଭିଡ଼ ସମୟରେ ଆମ ରାଜ୍ୟରେ ରକ୍ତ ସଂଗ୍ରହ ପାଇଁ ଟୋଲ୍ ଫ୍ରି ନମ୍ବର ଥିଲା 487022, 487022। ଏଇ ବର୍ଷ ଆମର ରକ୍ତ ସଂଗ୍ରହ କରିବା ପାଇଁକା ନମ୍ବର ଦିଆଯାଇଛି ଏବଂ ସେଥିରୁ ଏତିକି ଏତିକି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେତେ? 48, ମାନେ 4,27,022ଟି। ଠିକ୍ ଅଛି। ତା ମଧ୍ୟରୁ 2,60,755 ୟୁନିଟ୍ ରକ୍ତ କ'ଣ ହେଇଛି? 4947ଟି ଭ୍ରାମ୍ୟମାଣ ଶିବିରରୁ ସଂଗୃହୀତ ହେଇଛି। ଏତିକି ତ ଆମର ଡାଟା ଗଲା। ଠିକ୍ ଅଛି। ତ ସରକାରୀ ରକ୍ତ ଯୋଗାଣ କେନ୍ଦ୍ରକୁ ଆସୁଥିବା ସମସ୍ତ ଥାଲାସେମିଆ ରୋଗୀଙ୍କ ପାଇଁ, ଯେଉଁମାନଙ୍କର ବ୍ଲଡ଼ ରୋଗ ଥାଏ, ଥାଲାସେମିଆ ରୋଗ, ବ୍ଲଡ଼ ସବୁ ସବୁ ସମୟରେ ନିଅନ୍ତି, ସବୁ ମାସରେ ପ୍ରାୟ ନିଅନ୍ତି, ରୋଗୀଙ୍କ ପାଇଁକା, ସେଇ ଥାଲାସେମିଆ ରୋଗୀଙ୍କ ପାଇଁକା ଲ୍ୟୁକୋ ଫିଲ୍ଟ୍ରେସନ୍ ଚିକିତ୍ସାର ସୁବିଧା ବିନା ପଇସାରେ ମଧ୍ୟ କରାଯାଉଛି, ମାଗଣାରେ କରାଯାଉଛି। ଠିକ୍ ଅଛି। ଆଉ ଥାଲାସେମିଆ ରୋଗୀଙ୍କୁ ଡାକ୍ତରଖାନାକୁ ନେବା ଆଣିବା କରିବା ପାଇଁ ମାସକୁ 500 ଟଙ୍କା ସହାୟତା ମଧ୍ୟ ଦିଆଯାଉଛି। 500 ରୁପିଜ୍ ମଧ୍ୟ ଦିଆହେଉଛି। କାହିଁକି? କାହିଁକି ନା ସେମାନେ ଯିବା ଆସିବା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ରହୁଛି। ଓକେ। ତ ସମସ୍ତେ ମଧ୍ୟ ରକ୍ତଦାନ କରନ୍ତୁ ଏବଂ ନିଜକୁ ମହତ୍ ଦାନ କରନ୍ତୁ ବୋଲି ଭାବନ୍ତୁ। Thank you. Jay Hind.